ଡାକ୍ତର ଦୀନବନ୍ଧୁ ମହାରଣା, ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦର ସଭାପତି ଦାୟିତ୍ୱରେ ଅଛି ଏବଂ ଆୟୁର୍ବେଦରେ ଡିଲିଟି ପ୍ରାପ୍ତ ଗବେଷକ। ଦୀର୍ଘ 43 ବର୍ଷ ଧରି ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ପକ୍ଷରୁ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆମେ ଭକ୍ତକବି ଜୟଦେବଙ୍କ ଲେଖା ଓ ଜୀବନୀକୁ ଲୋକାଦୃତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ରାଜ୍ୟସ୍ତରୀୟ କର୍ମଶାଳା କରିଛୁ, ଆଲୋଚନା ଚକ୍ର କରିଛୁ, ସ୍ୱାସ୍ଥ୍ୟ ଶିବିର କରିଛୁ ଏବଂ ଜୟଦେବଙ୍କ ଉପରେ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ତର୍କ ପ୍ରତିଯୋଗିତା ମାନ ହାତକୁ ନେଇଛୁ। ଆଜି ମଧ୍ୟ କଟକ ଶ୍ରୀରାମଚନ୍ଦ୍ର ଭବନରେ ଆମ ଦିନସାରା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଡିପି ଚୌଧୁରୀ ଆସିଥିଲେ। ଆମର ପଣ୍ଡିତ ପଦ୍ମଲାଲ ତ୍ରିପାଠୀ ଅଛନ୍ତି, ଉପସ୍ଥିତ ଥିଲେ। ସେ ଏ ସମ୍ପର୍କରେ ସୂଚନା ଦେଲେ। ଆମର ଶପଥ ମହାପାତ୍ର, ଯିଏକି ଟେଲିଭିଜନ ନେଟୱାର୍କର ବରିଷ୍ଠ କର୍ମକର୍ତ୍ତା, ସେ ଥିଲେ। ନିଶିକାନ୍ତ ମିଶ୍ର ଆମ ସହିତ ସହଯୋଗ କରିଥିଲେ। ଆମେ ଆଜି ଭକ୍ତକବି ଜୟଦେବଙ୍କ ଲେଖା ଓ ଜୀବନୀ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋକପାତ କଲୁ ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଲୁ ଯେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା। ଜୟଦେବ ତ ଓଡ଼ିଶାର କବି ବୋଲି ବହୁ ପୂର୍ବରୁ ପ୍ରମାଣିତ ହୋଇସାରିଛି। ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ ଜୟଦେବ। ଆମର ପ୍ରାଚୀନ ନଦୀକୂଳ କେନ୍ଦୁବୁଲିଠାରେ ଦ୍ୱାଦଶ ଶତାବ୍ଦୀରେ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଉପାସକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଯେଉଁ ଗୀତ ଗୋବିନ୍ଦ ରଚନାଟି କରିଥିଲେ, ତାହା ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲା। ଏବଂ ପ୍ରତିଦିନ ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ ସକାଳେ ଯେତେବେଳେ ମନ୍ଦିରର ଦ୍ୱାର ଖୋଲେ, ସେତେବେଳେ ମୃଦଙ୍ଗ ଏବଂ ଝାଞ୍ଜ ଭିତରେ ଗୀତ ଗୋବିନ୍ଦ ଗାନ କରାଯାଏ। ସେଠି ହଜାର ହଜାର ଲୋକ ଆସି ଏହାକୁ ଉପଭୋଗ କରନ୍ତି ଏବଂ ରାତିରେ ଯେତେବେଳେ ଶ୍ରୀଜଗନ୍ନାଥ ନିଦ୍ରା ଯାଆନ୍ତି, ତା ପୂର୍ବରୁ ମଧ୍ୟ ଗୀତ ଗୋବିନ୍ଦ ଗାନ କରାଯାଏ। ତେଣୁ ଗୀତ ଗୋବିନ୍ଦରେ ରାଧା କୃଷ୍ଣଙ୍କର ପ୍ରେମ ଲୀଳା ସମ୍ପର୍କରେ ଯେଉଁ ଅଲୌକିକ ତଥ୍ୟ ରହିଛି ଏବଂ ସେ ଦଶାବତାର ଉପରେ ଯେଉଁ କଥା ଲେଖି ଯାଇଛନ୍ତି, ତାହାକୁ ନୃତ୍ୟ ଆକାରରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୃଥିବୀରେ ବିଭିନ୍ନ ଜାଗାରେ ଦଶାବତାର ନୃତ୍ୟ ଆଜି ଆଦର ଲାଭ କରିଛି। ଏବଂ କବି ଜୟଦେବଙ୍କ ସ୍ମୃତି ରକ୍ଷା ପାଇଁ ଆମେ ଘରୋଇ ଭାବରେ ଦୀର୍ଘ 43 ବର୍ଷ ଧରି କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ପ୍ରତିବର୍ଷ ଉଚ୍ଚକୋଟୀର ଏକ ସ୍ମରଣିକା ପ୍ରକାଶ କରିଥାଉ।